ଶୁଭ ସକାଳ ବନ୍ଧୁଗଣ। ତାହେଲେ ଆଜି ଆମେ ଦିନଟିକୁ ଆରମ୍ଭ କରିବା ଏକ ସୁନ୍ଦର ଅନୁଚିନ୍ତାରୁ। ତାହେଲେ ଆଜି ଆମେ କ'ଣ ଜାଣିବା କି ସତ୍ୟର ଶକ୍ତି ଉପରେ ଜାଣିବା। ତାହେଲେ ଏବେ ମଧ୍ୟ ବହୁତ ଜଣଙ୍କୁ ସତ୍ୟର ଶକ୍ତି ବିଷୟରେ ଅଜଣା ଅଛି। ସେଇଥିପାଇଁ କ'ଣ ହୁଏ ନା ଆମେ ବିଭିନ୍ନ ପରିସ୍ଥିତିରେ ପଡ଼ି ମିଥ୍ୟାର ସହାୟତା ନେଇଥାନ୍ତି ବା ମିଥ୍ୟା କହିଥାନ୍ତି। କିନ୍ତୁ ସତ୍ୟର ଶକ୍ତି ବିଷୟରେ ଆମେ ଯଦି ଜାଣିବା, ତାହେଲେ ଆମେ ଆଉ କେବେ ମିଥ୍ୟା କହିବା ନାହିଁ ବା ମିଥ୍ୟା ଆଚରଣ କରିବା ନାହିଁ। ତାହେଲେ ଏହାକୁ ବୁଝିବା ପାଇଁ ଆଜି ଅଛି ଗୋଟେ ସୁନ୍ଦର ଗପ, ଯେଉଁ ଗପ ମାଧ୍ୟମରେ ଆଜି ଆମେ ସତ୍ୟର ଶକ୍ତି ବିଷୟରେ ଜାଣିବା। ତାହେଲେ ଭିଡ଼ିଓଟି ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏଇ 5 ମିନିଟ୍ର ଭିଡ଼ିଓ ହୁଏତ ସମସ୍ତଙ୍କ ଜୀବନରେ ବହୁତ ମୌଳିକ ଶିକ୍ଷା ଏବଂ ନୈତିକ ମୂଲ୍ୟବୋଧକୁ ଯୋଡ଼ିପାରିବ। ତାହେଲେ ଗପଟି କ'ଣ ଅଛି ନା, ଗୋଟେ ସୁନ୍ଦର ଗାଁ ଥିଲା। ସେ ଗାଁରେ ଗୋଟେ ଶୁଆଟିଏ ରହୁଥିଲା। ଶୁଆ ତ ଦେଖିବା ପାଇଁ ଭାରି ସୁନ୍ଦର, ମିଠା ମିଠା କଥା କହେ, ଲୋକମାନେ ସହଜରେ ତାକୁ ଭଲ ପାଆନ୍ତି ବା ଆଦରେଇ ନିଅନ୍ତି। କିନ୍ତୁ ଶୁଆଟିର ପ୍ରକୃତି ଭଲ ନଥିଲା। ପ୍ରକୃତିରେ ସେ କ'ଣ ଥିଲା? ମାରାତ୍ମକ ଥିଲା, ମାରାତ୍ମକ ବା କ୍ଷତିକାରକ। ସେ ମିଥ୍ୟା ଆଚରଣ କରୁଥିଲା ବା ମିଥ୍ୟା କହୁଥିଲା। ତାହେଲେ ନିଜର ମିଠା ମିଠା କଥାରେ, ମିଠା ମିଠା ସ୍ୱରରେ ମିଥ୍ୟା କହି ସେ ଲୋକମାନଙ୍କୁ ଭୟଭୀତ ବା ବଶୀଭୂତ କରୁଥିଲା। ଦିନେ କ'ଣ ହେଲା, ସେଇ ଗାଁକୁ ଗୋଟେ ଓଲି ନାମକ ପେଚା ଆସିଲା। ବୁଝିହେଲା? ଯେଉଁ ଶୁଆଟି ଥିଲା ତାର ନାମ ଥିଲା ପଲି ଏବଂ ଯେଉଁ ପେଚାଟି ଆସିଲା ତାର ନାମ ଥିଲା ଓଲି। ଶୁଆର ସ୍ୱଭାବ ତ ଆମେ ଜାଣିଲେ, ଏବେ ଜାଣିବା ପେଚାର ସ୍ୱଭାବ। ପେଚାର ସ୍ୱଭାବ ଥିଲା ଖୁବ୍ ଧୀର ସ୍ଥିର ଏବଂ ସ୍ୱଭାବରେ ଜ୍ଞାନୀ। ପେଚା ଥିଲା ଖୁବ୍ ଜ୍ଞାନୀ। କିନ୍ତୁ ଆମେମାନେ କାହାକୁ ଆଦର କରନ୍ତି? ସୁନ୍ଦର କଥା କହୁଥିବା ଶୁଆକୁ ଆଦର କରନ୍ତି। ସତ୍ୟ ଯେତେ କଠୋର ହେଲେ ମଧ୍ୟ ଆମକୁ ସବୁବେଳେ ସତ୍ୟକୁ ଚିହ୍ନିବା ପାଇଁ ପଡ଼ିବ। ବୁଝିହେଲା? ତାହେଲେ ଦେଖ କ'ଣ ହେଲା ନା, ଗାଁ ଲୋକମାନେ ଶୁଆର ମିଠା ମିଠା କଥା ଶୁଣନ୍ତି, ଭଲ ପାଆନ୍ତି। ହେଲେ କେବେ କେବେ ଶୁଆର ମିଥ୍ୟା କଥା ମଧ୍ୟ ତାଙ୍କୁ ସନ୍ଦେହରେ ପକାଏ। ସେଥିପାଇଁ ସେମାନେ କ'ଣ ଭାବନ୍ତି ନା, ଶୁଆ ଯେଉଁ ରୋମାଞ୍ଚକର କାହାଣୀ କହୁଛି ତା ଉପରେ ବିଶ୍ୱାସ କରିପାରନ୍ତି ନାହିଁ। ତାହେଲେ ଏଥିପାଇଁ କ'ଣ ହେଲା ନା, ଓଲି ନାମକ ପେଚାଟି ଏକ ସତ୍ୟବାଦୀ ପ୍ରତିଯୋଗିତା ଆୟୋଜନ କଲା। ଏଇ ପ୍ରତିଯୋଗିତା ସେ କାହିଁକି କଲା? ସେ ଶୁଆର ପରୀକ୍ଷା ନେବା ପାଇଁ କଲା ଯେ ଶୁଆ ଯେଉଁ କଥା କହୁଛି ସେଇ କଥାର ସତ୍ୟତା ଜାଣିବା ପାଇଁ ସେ ସେଇ ପରୀକ୍ଷା କଲା। କିନ୍ତୁ ଯେହେତୁ ଶୁଆ ମିଛ କହୁଥିଲା, ସିଏ କ'ଣ କଲା? ସିଏ ଚାହିଁଲା ଏଇ ପ୍ରତିଯୋଗିତା ନ ହେବା ପାଇଁ। କିନ୍ତୁ ଓଲି ନାମକ ପେଚା ତ ଖୁବ୍ ଜ୍ଞାନୀ ଥିଲା। ତାକୁ ଜଣାଥିଲା କିପରି ଭାବରେ ଶୁଆକୁ ସତ୍ୟବାଦୀ ପ୍ରତିଯୋଗିତା ପାଇଁ ଆଗ୍ରହୀ କରିବ। ସିଏ କହିଲା, ପ୍ରତିଯୋଗିତାରେ ଖୁବ୍ ମଜା ହେବ, ତମେ ନିଶ୍ଚିତ ଭାବରେ ଅଂଶଗ୍ରହଣ କର। ତାପରେ କ'ଣ ହେଲା? ଶୁଆ ସିନା ମିଛ କହୁଥିଲା, ହେଲେ ଏବେ ଆଉ ତା ପାଖରେ ପ୍ରତିଯୋଗିତାରେ ନ ମିଶିବା ଛଡ଼ା ବାଟ କାହିଁ? ତା ନିଜକୁ ପ୍ରମାଣ କରିବା ପାଇଁ ତାକୁ ପ୍ରତିଯୋଗିତାରେ ମିଶିବା ପାଇଁ ପଡ଼ିଲା। ଦେଖ, ମିଥ୍ୟାକୁ ଆମେ ଯେତେ ଆବରଣରେ ଘୋଡ଼େଇଲେ ନା କାହିଁକି, ମିଥ୍ୟା ତ ମିଥ୍ୟା ହିଁ ନା, ତ ସେ ନିଶ୍ଚିତ ଜଣାପଡ଼ିବ। ଠିକ୍ ଅଛି? ତାହେଲେ କ'ଣ ହେଲା? ଯେତେବେଳେ ଓଲି ଏବଂ ପଲି ମଧ୍ୟରେ ପ୍ରତିଯୋଗିତା ହେଲା, ସତ୍ୟ ଯେଉଁଠି ବି ଥାଉ ସବୁବେଳେ ତାର ଜୟ ହୋଇଥାଏ। ତେଣୁ କ'ଣ ହେଲା ନା, ସତ୍ୟର ଜୟ ହେଲା ବା ଓଲି ନାମକ ପେଚାଟିର ଜୟ ହେଲା। ଓଲି କ'ଣ କରୁଥିଲା? ଓଲି ସରଳ ସତ୍ୟ କହୁଥିଲା। ସତ୍ୟ କଠୋର ହେଇପାରେ, ସରଳ ହେଇପାରେ ଏବଂ ହୁଏତ ଶୁଣିବା ପାଇଁ ମଧୁର ଲାଗି ନପାରେ, କିନ୍ତୁ ସିଏ ସରଳ ସତ୍ୟ କହୁଥିଲା। ଆଉ ପଲି ରୋମାଞ୍ଚକର କାହାଣୀ ଗୁଡ଼ିକୁ ମିଥ୍ୟାରେ ବର୍ଣ୍ଣନା କରୁଥିଲା। ତାପରେ ଯେତେବେଳେ ପ୍ରତିଯୋଗିତା ସରିଲା, ଗ୍ରାମବାସୀମାନେ ଫଳାଫଳ ଜାଣିବା ପାଇଁ ଏକତ୍ରିତ ହେଲେ। ଯେତେବେଳେ ଫଳାଫଳ ଆସିଲା, କ'ଣ ଜଣାପଡ଼ିଲା ନା, ଓଲି ନାମକ ପେଚାଟି ସତ୍ୟ କହୁଥିଲା ଏବଂ ପଲି ନାମକ ଶୁଆଟି ମିଛ କହୁଥିଲା ବୋଲି ଜଣାପଡ଼ିଲା। ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା ପରି ଓଲି ନାମକ ପେଚାଟି ସମସ୍ତଙ୍କର ହୃଦୟକୁ ଜିତିଗଲା। ତାର ଯେଉଁ ସତ୍ୟବାଦିତା ଗୁଣ, ସଚ୍ଚୋଟତା ଗୁଣ ସୁନା ଭଳି ଚମକିଲା। ବୁଝିହେଲା? କିନ୍ତୁ ଶୁଆ ପାଖରେ କ'ଣ ଥିଲା? ଗୋଟେ ମଧୁର ସ୍ୱର ଥିଲା, ଗୋଟେ ସୁନ୍ଦର ଚେହେରା ଥିଲା, କିନ୍ତୁ ତାର ମିଥ୍ୟା ପ୍ରକୃତି ସମସ୍ତଙ୍କ ପାଖରେ ତାକୁ ଘୃଣାର ପାତ୍ର କରିଦେଲା। ସିଏ କାହାର ହୃଦୟକୁ ଜିତି ପାରିଲା ନାହିଁ। ତେଣୁ ଆମେ କ'ଣ ଜାଣିଲେ? ସବୁବେଳେ ଆମେ ସଚ୍ଚୋଟତାକୁ ଆପଣେଇବା, ସତ୍ୟବାଦୀ ହେବା ଏବଂ କୌଣସି ପରିସ୍ଥିତିରେ ମିଥ୍ୟାର ସାହାଯ୍ୟ ନେବା ନାହିଁ। ପିଲାମାନେ, ଯେତେବେଳେ ବି ଆମେ କିଛି କହୁଛନ୍ତି ବା କିଛି କରୁଛନ୍ତି, ସେତେବେଳେ ଆମ ଆଚରଣରେ ଭୁଲ ଏବଂ ମିଥ୍ୟାକୁ ପ୍ରଶ୍ରୟ ଦେବା ଠିକ୍ ନୁହଁ। ସେଇଦିନଠାରୁ କ'ଣ ହେଲା ନା, ଗ୍ରାମବାସୀମାନେ ମଧ୍ୟ ସତ୍ୟର ଶକ୍ତି ବିଷୟରେ ଜାଣିପାରିଲେ। ସେମାନଙ୍କ ପ୍ରେମ ଦ୍ୱାରା ଛୁଇଁଥିବା ପଲି ସତ୍ୟବାଦୀ କାହାଣୀ କହିବାକୁ ମଧ୍ୟ ପ୍ରତିଜ୍ଞା କଲା। ତାହେଲେ ଏଥିରୁ ଗ୍ରାମବାସୀମାନେ ମଧ୍ୟ ଶିକ୍ଷା ପାଇଲେ, ତା ସହିତ ପଲି ନାମକ ଶୁଆଟି ମଧ୍ୟ ବହୁତ ବଡ଼ ଶିକ୍ଷା ପାଇଲା। ସେ କ'ଣ ଜାଣିଲା? ମିଥ୍ୟା ଯେତେ ରୋମାଞ୍ଚକର କି ଯେତେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଉନା କାହିଁକି, କିନ୍ତୁ କେବେ ବି ମିଥ୍ୟା ଚମକିବ ନାହିଁ ବା ଦିନେ ନା ଦିନେ ଲୋକମାନଙ୍କ ସମ୍ମୁଖକୁ ଆସିବ। ତେଣୁ ସେଇଦିନଠାରୁ ପଲି ନାମକ ଶୁଆଟି ମଧ୍ୟ ସତ୍ୟ କହିବା ପାଇଁ ପ୍ରତିଜ୍ଞାବଦ୍ଧ ହେଲା ଏବଂ ତା ଫଳରେ କ'ଣ ହେଲା? ସମଗ୍ର ଗାଁରେ କ'ଣ ହେଇଗଲା ନା, ସୁସମ୍ପର୍କ ବୃଦ୍ଧି ପାଇବାରେ ଲାଗିଲା। କାହିଁକି ନା ସମସ୍ତେ ଜାଣିଲେ ସତ୍ୟର ଶକ୍ତି ବିଷୟରେ ଏବଂ ସତର ଗୁରୁତ୍ୱ ବିଷୟରେ। ତାହେଲେ ଆଜିର କାହାଣୀଟି ଯଦି ସମସ୍ତଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ଏବଂ ଏଇ ଯେଉଁ କାହାଣୀଟି ମନରୁ ଲେଖାଯାଇଛି, ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଯେଉଁଠି ପିଲାମାନେ କିଛି ବୁଝିପାରୁନାହାନ୍ତି ବା କାହିଁକି ସତ୍ୟ କହିବା, କୌଣସି ଗୁଣର ମହିମା ବିଷୟରେ ଜାଣିପାରୁନାହାନ୍ତି, ତାଙ୍କୁ ଏଇ ଛୋଟ ଛୋଟ କାହାଣୀ ମାଧ୍ୟମରେ ନିଶ୍ଚିତ ଭାବରେ ଯଦି ଆମେ ବୁଝେଇବା, ତାହେଲେ ସେମାନେ ମଧ୍ୟ ବୁଝିପାରିବେ। ତେଣୁ ଭିଡ଼ିଓଟି ଯେଉଁ ବି ବାପା ମା' ମାନେ ଦେଖୁଛନ୍ତି କିମ୍ବା ବଡ଼ ଲୋକମାନେ ଦେଖୁଛନ୍ତି କିମ୍ବା ଛୋଟ ପିଲାମାନେ ଦେଖୁଛନ୍ତି, ସମସ୍ତେ ନିଶ୍ଚିତ ଭାବରେ କାହାଣୀଟିକୁ ବୁଝି ଗୁଣଟିର ମହିମା ବୁଝିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭାବରେ ଦୈନିକ ଗୋଟେ ଗୋଟେ ଅନୁଚିନ୍ତା ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। ତା ସହିତ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି କାଲିର ଦିନଟି ଆମେ ଆରମ୍ଭ କରିବା ଆଉ ଏକ ସୁନ୍ଦର ଅନୁଚିନ୍ତା ସହିତ।